ରାଜାଙ୍କର ଗୋଟିଏ ବଡ଼ ଉଦ୍ୟାନ ଥିଲା ଓ ରାଜା ଉଦ୍ୟାନର ଯତ୍ନ ନେବା ପାଇଁ ମାଳିଟିଏ ରଖିଥିଲେ। ଉଦ୍ୟାନଟି ବିଭିନ୍ନ ପ୍ରକାର ଫଳ ଫୁଲରେ ପରିପୂର୍ଣ୍ଣ ଥିଲା। ଉଦ୍ୟାନ ମଝିରେ ଗୋଟିଏ ଅଙ୍ଗୁର ଗଛ, ଯେଉଁ ଅଙ୍ଗୁର ଗଛରେ ମିଠା ଅଙ୍ଗୁର ଫଳେ। ସେଇ ଅଙ୍ଗୁର ଗଛର ଯତ୍ନ ଭଲରେ ମାଳି ନିଏ। କିନ୍ତୁ ଗୋଟିଏ ଚଢ଼େଇ ଆସି ସବୁ ମିଠା ଅଙ୍ଗୁର ଖାଇଯାଏ ଓ ଖଟା ଅଙ୍ଗୁର ଗୁଡ଼ିକୁ ତଳେ ପକେଇ ଦିଏ। ମାଳି ବହୁତ ଚେଷ୍ଟା କଲା ଏଇ ଚଢ଼େଇ ଦାଉରୁ ଅଙ୍ଗୁରକୁ ରକ୍ଷା କରିବା ପାଇଁ, କିନ୍ତୁ ପାରିଲା ନାହିଁ। ଶେଷରେ ରାଜାଙ୍କ ପାଖକୁ ଯାଇ କହିଲା, ମହାରାଜ, ଗୋଟିଏ ଚଢ଼େଇ ଆସି ଆମ ଉଦ୍ୟାନର ସବୁ ଅଙ୍ଗୁର ଖାଇଯାଉଛି। ମୁଁ ଯେତେ ଚେଷ୍ଟା କଲେ ମଧ୍ୟ ତାକୁ ଧରିପାରୁନାହିଁ। ରାଜା କହିଲେ, ଠିକ୍ ଅଛି, ମୁଁ ହିଁ କିଛି କରିବି। ଦିନେ ରାଜା ବୁଲିବାକୁ ଉଦ୍ୟାନ ମଧ୍ୟକୁ ଆସିଲେ। ଦେଖିଲେ ଚଢ଼େଇଟିଏ ମିଠା ଅଙ୍ଗୁର ସବୁ ଖାଇଯାଉଛି। ରାଜା କୌଶଳ କ୍ରମେ ଚଢ଼େଇଟିକୁ ଧରିଦେଲେ। ରାଜା ରାଗି ଯାଇଥାନ୍ତି, ଚଢ଼େଇଟିକୁ ମାରିଦେବାକୁ ଇଚ୍ଛା କଲେ। ସେତିକିବେଳେ ଚଢ଼େଇ ରାଜାଙ୍କୁ କହିଲା, ମହାରାଜ, ମୁଁ ଆପଣଙ୍କୁ ଚାରିଟି କଥା କହିବି। ଆପଣ ସେଇ ଚାରିଟି କଥା ଶୁଣିଲା ପରେ ମୋତେ ମାରିପାରନ୍ତି। ରାଜା କହିଲେ, ଠିକ୍ ଅଛି, କ'ଣ କୁହ ତୁମର ଚାରିଟି କଥା? ପ୍ରଥମ କଥା ଚଢ଼େଇ କହିଲା, ମହାରାଜ, ଶତ୍ରୁ ଯଦି ଆପଣଙ୍କ ହାତରେ ପଡ଼ିବ ତାକୁ ଛାଡ଼ିବେ ନାହିଁ। ଦ୍ୱିତୀୟ କଥାଟି ହେଲା, ଆପଣ ପଛ ବିଷୟ ଚିନ୍ତା କରିବେ ନାହିଁ, ଆଗକୁ କ'ଣ କରିବେ ତା ବିଷୟରେ ଚିନ୍ତା କରିବେ। ପୁଣି ତୃତୀୟରେ, ଆପଣ ଆପଣଙ୍କ ବିଫଳତା ପାଇଁ ପଶ୍ଚାତାପ କରିବେ ନାହିଁ। ରାଜା କହିଲେ, ଶୀଘ୍ର କୁହ ଚତୁର୍ଥଟି କ'ଣ? ଚଢ଼େଇ କହିଲା, ଟିକିଏ ଧୀରେ ଧରନ୍ତୁ ନା, ମୁଁ ଚତୁର୍ଥଟି କହିବି। ରାଜା ଯେତେବେଳେ ହାତ ଖୋଲିଦେଲେ, ଚଢ଼େଇଟି ଗଛ ଉପରକୁ ଉଡ଼ିଗଲା ଓ କହିଲା, ମୁଁ ଆପଣଙ୍କ ଶତ୍ରୁ ଥିଲି, କିନ୍ତୁ ମୋତେ ହାତ ଛଡ଼ା କଲେ। ଦ୍ୱିତୀୟରେ, ଆପଣ ମୋତେ ଛାଡ଼ିଦେଲେ ଭାବି ଚିନ୍ତା କରନ୍ତୁ ନାହିଁ କି ଅନୁତାପ କରନ୍ତୁ ନାହିଁ। ଯଦି କଲେ ଏହି ଉଦ୍ୟାନରେ ରହିଯିବେ, ଆପଣ ଆପଣଙ୍କ ରାଜ୍ୟ କାର୍ଯ୍ୟ ଆଉ କରିପାରିବେ ନାହିଁ। ଏହା ବାସ୍ତବରେ ସତ କଥା ନୁହେଁ କି? ଅନେକ ଥର ଆମ ଜୀବନରେ ଆଗକୁ ନ ବଢ଼ିବା କାରଣ ହେଉଛି ଆମେ କେବଳ ପଛ ବିଷୟ ଚିନ୍ତା କରୁ, ଆମ ବିଫଳତାରେ ଅଟକି ଯାଉ। ଆମ ପଶ୍ଚାତ ବିଷୟକୁ ଭୁଲି ଆଗକୁ ବଢ଼ିବା ଆବଶ୍ୟକ, ତେବେ ଯାଇ ଜୀବନରେ ଉନ୍ନତି କରିପାରିବା। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବଲରେ ଏଇ କଥା କହନ୍ତି, ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପୁରସ୍କାର ପାଇବା ନିମନ୍ତେ